ନିର୍ବାଚନ ପାଖେଇଲେଣି, ଲେଖାଶ୍ରୀ ମାତିଲେଣି, ମିଛକୁ ବାଟି ପିଇଛନ୍ତି ଲେଖାଶ୍ରୀ, ଡ୍ରାମା ନ କଲେ ମିଳିବନି ଟିକେଟ୍। ଗତ 2-4 ଦିନ ହେବ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମିଡିଆରେ ଗର୍ଜନ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ଓ ମହାପ୍ରସାଦକୁ ବଦନାମ କରିବାକୁ ଅତି ନୀଚ ସ୍ତରକୁ ଓହ୍ଲାଇଛନ୍ତି ଲେଖାଶ୍ରୀ। ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବାକୁ ଅନ୍ୟ ଉପାୟ ନ ପାଇ ଶେଷରେ ଶ୍ରୀମନ୍ଦିରକୁ ନେଇ ସାଂଘାତିକ ଷଡ଼ଯନ୍ତ୍ର ରଚୁଥିବା ଶୁଣିବାକୁ ମିଳୁଛି। ୟୁଟ୍ୟୁବର କାମିଆ ଜାନି ପରିକ୍ରମା ପ୍ରକଳ୍ପ ବାବଦରେ ଭିଡ଼ିଓ କରୁଥିବା ଜାଣିବା ପରେ ରକ୍ତ ଚାଉଳ ଚୋବାଇବା ଆରମ୍ଭ କରିଛନ୍ତି ବିଜେପି ନେତା। ଆଉ ଏହାର ନେତୃତ୍ୱ ନେଇଛନ୍ତି ପୁରୀକୁ ନେଇ ସବୁବେଳେ ବିବାଦୀୟ ବୟାନ ଦେଉଥିବା ଲେଖାଶ୍ରୀ ସାମନ୍ତ ସିଂହା। କାମ୍ୟା ଜାନି ବିପ୍ ଖାନ୍ତି ବୋଲି ମିଛରେ ପ୍ରଚାର କରିବା ସହ ଶ୍ରୀମନ୍ଦିରକୁ ବଦନାମ କରିବାକୁ ଲେଖାଶ୍ରୀ ରୀତିମତ ଉଦ୍ୟମ କରୁଥିବା କୁହାଯାଉଛି। କିନ୍ତୁ ଲେଖାଶ୍ରୀଙ୍କ ଏମିତି ଗର୍ଜନ ପଛରେ ରହିଛି ବଡ଼ କାରଣ। ଆଗକୁ ନିର୍ବାଚନ ଆସୁଛି। ମନମୋହନ ସଭାପତି ହେବା ପରେ ଲେଖାଶ୍ରୀଙ୍କର ଫ୍ୟୁଜ୍ ଏକ ପ୍ରକାର ଉଡ଼ି ଯାଇଥିଲା। ମିଡିଆରୁ ଲେଖାଶ୍ରୀଙ୍କୁ ଏକ ପ୍ରକାର ଦୂରେଇ ରଖିଥିଲେ ମନମୋହନଙ୍କ ଟିମ୍। କିନ୍ତୁ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଲେଖାଶ୍ରୀ ଏବେ ଗଧପାଦ ଧରିବାକୁ ମଧ୍ୟ ପ୍ରସ୍ତୁତ ଥିବା ଚର୍ଚ୍ଚା ହେଉଛି। ଯେହେତୁ ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଏବେ ରାଜ୍ୟ ବିଜେପି ପ୍ରସଙ୍ଗରେ ବେଶୀ ମୁଣ୍ଡ ଖେଳାଉ ନାହାନ୍ତି, ତେଣୁ ଟିକେଟ୍ ପାଇବାକୁ ଲେଖାଶ୍ରୀ ଏବେ ମିଛ ଗର୍ଜନର ସାହାରା ନେଇଥିବା କୁହାଯାଉଛି। ଆଗାମୀ ନିର୍ବାଚନରେ ଲେଖାଶ୍ରୀଙ୍କୁ ଟିକେଟ୍ ମିଳିବ କି ନାହିଁ ତାହା ମନମୋହନଙ୍କ ମୁଡ୍ ଉପରେ ଡିପେଣ୍ଡ କରୁଛି। ତେଣୁ ମିଛରେ ଚିଲ୍ଲାଇ ସରକାରଙ୍କୁ ବଦନାମ କରିବାକୁ ଲେଖାଶ୍ରୀଙ୍କୁ ଟାସ୍କ ମିଳିଥିବା ଦଳରେ ଟୁପୁର ଟାପୁର ହେଉଛନ୍ତି। ଲେଖାଶ୍ରୀ ଯେତେ ଅଧିକ ମିଛ କହିବେ ଆଗାମୀ ନିର୍ବାଚନରେ ତାଙ୍କର ଟିକେଟ୍ ସମ୍ଭାବନା ସେତେ ଅଧିକ ବଢ଼ିବ ବୋଲି ଡିଲ୍ ହୋଇଥିବା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ମିଡିଆରେ ପ୍ରତିଦିନ କ'ଣ ମିଛ କହିବେ ସେ ନେଇ ଲେଖାଶ୍ରୀଙ୍କୁ ରାତିରେ ନିଦ ହେଉନଥିବା ତାଙ୍କର ଦଳର ନେତା କହି ବୁଲୁଛନ୍ତି। ଟିକେଟ୍ ଲୋଭ ଲେଖାଶ୍ରୀଙ୍କୁ ଏତେ ଘାରିଛି ଯେ ମହାପ୍ରଭୁଙ୍କୁ ବଦନାମ କରିବାକୁ ମଧ୍ୟ ସେ ପଛାଉନଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି କହି ଲେଖାଶ୍ରୀ ଏବେ ସୋସିଆଲ ମିଡିଆରେ ଇଜ୍ଜତ ହରା ହୋଇସାରିଲେଣି ବୋଲି କୁହାଯାଉଛି। ଏହା ପ୍ରଥମ ଥର ପାଇଁ ନୁହେଁ ଯେତେବେଳେ ଲେଖାଶ୍ରୀ ଶ୍ରୀକ୍ଷେତ୍ର ଧାମକୁ ବଦନାମ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସମ୍ପିତ ପାତ୍ରଙ୍କ ପାଇଁ ଦେଶବାସୀ ଶ୍ରୀକ୍ଷେତ୍ରକୁ ଜାଣିଲେ ବୋଲି କହିଥିଲେ ଲେଖାଶ୍ରୀ। ତେଣୁ ଜଗନ୍ନାଥ ଧାମକୁ ବଦନାମ କରିବା ଲେଖାଶ୍ରୀଙ୍କର ଚିରାଚରିତ ଅଭ୍ୟାସ। ଏବେ ଏହି ମିଛ ବିଷବଞ୍ଜୀ ବୁଣି ପୁରା ସମାଜକୁ ବିଷାକ୍ତ କରିବାକୁ ଲେଖାଶ୍ରୀ ଚାହୁଁଥିବା ଶୁଣିବାକୁ ମିଳୁଛି, ଯାହାଦ୍ୱାରା ଧାର୍ମିକ ଭେଦଭାବ ସୃଷ୍ଟି ହେବ, ଓଡ଼ିଶା ଅଶାନ୍ତ ହେବ, ଏଭଳି ସ୍ଥିତି ଉପୁଜିଲେ ରାଜନୈତିକ ଫାଇଦା ଉଠାଇ ହେବ ବୋଲି ଲେଖାଶ୍ରୀ ଭଲ ଭାବେ ଜାଣିଛନ୍ତି। ତେଣୁ ପୁରୀକୁ ବଦନାମ କରିବାକୁ ଏଭଳି ମିଛ ନାଟକ ବିଜେପି ଓ ଲେଖାଶ୍ରୀ ମିଳିତ ଭାବେ ରଚିଥିବା କୁହାଯାଉଛି।